ଅଞ୍ଚଳରେ ଇଣ୍ଟରନେଟ୍ ବାଧାପ୍ରାପ୍ତ କାର୍ଯ୍ୟ ଠପ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଆଜକୁ ପ୍ରାୟ 2 ମାସ ହେବ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ଇଣ୍ଟରନେଟ୍ କେତେବେଳେ ରହୁଛି ତ କେତେବେଳେ ହଠାତ୍ ବନ୍ଦ ହୋଇଯାଉଛି। ଖାଲି ଏତିକି ନୁହେଁ, ଫୋନ୍ରେ କଥା ହେବା ମାତ୍ରେ ବେଳେବେଳେ ମିସ୍ କଲ୍ ମଧ୍ୟ ହୋଇଯାଉଛି ଏବଂ କେତେବେଳେ ଫୋନ୍ ଟାୱାର ମଧ୍ୟ ରହୁନାହିଁ। ଟାୱାର ଥାଇ ମଧ୍ୟ ବେଳେବେଳେ କଲ୍ ଯାଉନି। 4G ଇଣ୍ଟରନେଟ୍ ଡାଟା ପକାଇବା ପରେ ମଧ୍ୟ 2G ସ୍ପିଡ୍ରେ ମଧ୍ୟ ନେଟ୍ ଚାଲୁନି। ବିଭିନ୍ନ ନାମୀଦାମୀ କମ୍ପାନୀଗୁଡ଼ିକ ଯେଭଳି ରିଲାଏନ୍ସ, ଜିଓ, ଏୟାରଟେଲ୍ ଏବଂ BSNL ଭଳି କମ୍ପାନୀ 4G ନେଟୱାର୍କ ସହ 4G ଇଣ୍ଟରନେଟ୍ ଯୋଗାଇ ଦେବାରେ ପ୍ରଲୋଭନ ଦେଖାଇ ନିଜର ବିଜନେସ୍ ଆରମ୍ଭ କରିଥିଲେ, କିନ୍ତୁ ଗ୍ରାହକମାନଙ୍କୁ ସଠିକ୍ ସେବା ଯୋଗାଇ ପାରୁନାହାନ୍ତି। ଆଜିକାଲି ଇଣ୍ଟରନେଟ୍ ଛୁଆମାନଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କ ପର୍ଯ୍ୟନ୍ତ ଦୈନନ୍ଦିନ ଜୀବନରେ ଗୋଟିଏ ଅଭ୍ୟାସରେ ପରିଣତ ହୋଇଗଲାଣି। ଖାଲି ଏତିକି ନୁହେଁ, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟ ମଧ୍ୟ ବିନା ଇଣ୍ଟରନେଟ୍ରେ ହେଉନାହିଁ। ପ୍ରାୟତଃ 70% ଅଫିସିଆଲ କାମ ଇଣ୍ଟରନେଟ୍ ମାଧ୍ୟମରେ ହେଉଛି। ଇଣ୍ଟରନେଟ୍ ସଠିକ୍ ଭାବରେ ଚାଲୁନଥିବାରୁ ବର୍ତ୍ତମାନ ସବୁ ଠପ୍ ହୋଇଯାଇଛି। ଖାସ୍ କରି ଡାବୁଗାଁ ବ୍ଲକ ଏବଂ ତହସିଲ କାର୍ଯ୍ୟ ପାଇଁ ଲୋକମାନେ ଆସି ହତାଶ ହୋଇ ଫେରୁଛନ୍ତି। ଡାବୁଗାଁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ